ତମର କିଛି କାମଧନ୍ଦା ନାହିଁ କି? ଆମର କାମ ଆପଣଙ୍କୁ ପ୍ରଶ୍ନ କରିବା, ଯେହେତୁ ଆପଣ ମୁଦାଲା ନମ୍ବର 13। ସୀତ ମାନସ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତ ଚୌଧୁରୀ, ଇଏ ମୁଦାଲା ନମ୍ବର 13 ମନ୍ତ୍ରୀ ପ୍ରତାପ ଜେନା, କିନ୍ତୁ ତାଙ୍କୁ ତଦନ୍ତ ପରିସରକୁ ବି ନିଆଯାଉନି। ଗିରଫ କରିବା ତ ଦୂରର କଥା, ତଦନ୍ତ ପରିସରକୁ ନେଲା ପରେ ତ ଜଣାପଡ଼ିବ ସେ ନିର୍ଦ୍ଦୋଷୀ କି ନିର୍ଦ୍ଦୋଷ। ଆଉ ତାଙ୍କର ସମ୍ପର୍କୀୟ ପିକେ ଜେନା ପୁଲିସ ବାବୁ ସେଠି ଅଛନ୍ତି। ସୀତ ଚୌଧୁରୀ, ନିଶ୍ଚିତ କଥା, ଯେହେତୁ ସରକାର ତାଙ୍କର ଅଛି, ସେ ତ ତାକୁ ପ୍ରୋଟେକ୍ସନ୍ ଦେବେ। ଆଗରୁ ନବୀନ ବାବୁ ଯେଉଁ ଡିବି ବାଡ଼ଉଥିଲେ ଯେ ମୁଁ ସ୍ୱଚ୍ଛ ସରକାର ସ୍ୱଚ୍ଛ ଶାସନ ଦେଉଛି, ସେ ପରିସ୍ଥିତି ଆଜିକା ଦିନରେ ନାହିଁ, ଓଡ଼ିଶାବାସୀ ଜାଣିସାରିଲେଣି। ଯେତେବେଳେ ଯେଉଁ ମନ୍ତ୍ରୀ ଅଛନ୍ତି, ଯାହାର ଯେଉଁ ମନ୍ତ୍ରୀ ବା ହୁଅନ୍ତୁ ବା ଯେଉଁ MLA ହୁଅନ୍ତୁ, ତାଙ୍କର ଯେତେବେଳେ ସେ ଯେଉଁ ଜାଗାରେ ତାଙ୍କର ବନ୍ଧୁବାନ୍ଧବ ଯଦି କିଛି ପୋଲିସ ଅଫିସର ଅଛନ୍ତି ବା IAS IPS ଅଫିସର ଅଛନ୍ତି ବା OS ଅଫିସର ଅଛନ୍ତି, ତାଙ୍କ ଏରିଆରେ ସେମାନେ ତାଙ୍କୁ ପୋଷ୍ଟିଂ କଲେ ସବୁ ପ୍ରକାର ପ୍ରୋଟେକ୍ସନ୍ ମିଳିବ। ପଇସା ଯେଉଁ ଦୁର୍ନୀତି ହେଲେ ଜଣାପଡ଼ିବନି। ସେଇ ଯୋଗୁଁ ସେମାନେ ତାଙ୍କ ଲୋକଙ୍କୁ ସେଠି ପୋଷ୍ଟିଂ ହେଇଛନ୍ତି, ସେମାନେ ସେଠି ବଦଳେଇ ପାରୁନାହାନ୍ତି। ମୂଳ କଥା ହେଲା କି, ନବୀନ ବାବୁ ଯେଉଁ ବଡ଼ ବଡ଼ କଥା କହୁଥିଲେ, ଆଗରୁ ଯାହାର କମାଣ୍ଡିଂ ନେଚର ତାଙ୍କର ଥିଲା ବା ଆଗରୁ ଯେଉଁ ପକଡ଼ ତାଙ୍କର ଥିଲା ବିଜୁ ଜନତା ଦଳ ଉପରେ, ଆଜିକା ଦିନରେ ସେ ଜିନିଷ ନାହିଁ। ସେଇଥିପାଇଁ ତ ଏହି ପରିସ୍ଥିତି, ଏତେ ଲୋକ କହିଲା ପରେ ବି, ସବୁ ଜିନିଷ ହେଲା ପରେ ବି, 13 ନମ୍ବର ମୁଦ୍ରା ହେଲା ପରେ ମଧ୍ୟ ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କିନ୍ତୁ କ'ଣ କରାଯିବ ଆଜ୍ଞା, ଏ ତ ଅନ୍ଧେରି ରାଜ ଚାଲିଛି, କହିବା କାହାକୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେମାନେ ତାଙ୍କ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଯେହେତୁ ଓଡ଼ିଶାବାସୀ ତାଙ୍କ ଭଣ୍ଡ କଥାକୁ, ମିଛ କଥାକୁ ବିଶ୍ୱାସ କରି ତାକୁ ଭୋଟ୍ ଦେଇଦେଲେ, ଯେହେତୁ ସେମାନେ ସିଙ୍ଗିଲ୍ ମେଜରିଟି ଅଛନ୍ତି, ଯାହା ଚାହୁଁଛନ୍ତି ତାଙ୍କ ହିସାବରେ ସେମାନେ କରୁଛନ୍ତି। ଆଜି ଯେଉଁଗୁଡ଼ା କହିବା କଥା ନୁହେଁ। ହ୍ୟାଲୋ, ଆଜ୍ଞା ଆଜ୍ଞା କୁହନ୍ତୁ। ସୀତ ଚୌଧୁରୀ କୁହନ୍ତୁ। ହ୍ୟାଲୋ, ଆଜ୍ଞା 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 କଥା ନୁହେଁ। ଆଜି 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 ଯେତେବେଳେ ଏମାନେ ଦି ଭାଇ ହେଇକି ଚଳୁଥିଲେ, ଆଜି ଅପଡ଼ ହେଇଯିବାରୁ ଇଏ ତା ଉପରୁ ଦୋଷ ଫିଙ୍ଗୁଛି, ସେ ତାଙ୍କ ଉପରୁ ଦୋଷ ଫିଙ୍ଗୁଛି। ଯେତେବେଳେ ସେମାନେ ଶାସନ କରୁଥିଲେ ସେତେବେଳେ ତ କିଛି ନଥିଲା। କିନ୍ତୁ ମୂଳ କଥା କହିବାକୁ ଗଲେ ଆଜ୍ଞା, ଦେଖିବେ ଏମାନେ ଯେତେବେଳେ ଯେଉଁ ଶାସନ ଚଲାଉଥିଲେ, ପ୍ରଥମେ ଯେଉଁ 5 ବର୍ଷ ଚଲାଇଲେ ବା ପ୍ରଥମେ 10 ବର୍ଷ ଚଲାଇଲେ ବିଜେଡ଼ି ନବୀନ ସରକାରଙ୍କର ଯେତିକି ଥିଲା କମାଣ୍ଡିଂ ଭଏସ୍ରେ ରଖିଥିଲେ, ପାର୍ଟିକି ରଖିଥିଲେ ବା ଯେତିକି ଶୃଙ୍ଖଳିତ ପାର୍ଟି ଥିଲା, ଆଜିକା ଦିନରେ ସେ ଜିନିଷ ନାହିଁ। ସୀତ ଚୌଧୁରୀ, ଏ ପଦଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ଏ ପଦଯାତ୍ରା ନେଇକି ସେମାନେ ଗୋଟେ ଚାପ ପ୍ରୟୋଗ କରୁନାହାନ୍ତି କି? ଏ ପଦଯାତ୍ରା ନ୍ୟାୟ ପାଇଁ ଯେଉଁ ପଦଯାତ୍ରା କରୁଛନ୍ତି ତାକୁ କେମିତି ଦେଖୁଛନ୍ତି? ସୀତ ଚୌଧୁରୀ, ଯେଉଁ ପଦଯାତ୍ରା କରୁଛନ୍ତି, ମୁଁ ପ୍ରଥମ କଥା ହେଲା, ବୁଲୁବାବୁଙ୍କୁ ତ ନିଶ୍ଚିତ ସ୍ୱାଗତ ଜଣେଇବି, ଯାହା ହଉ ସେମାନେ ବିରୋଧୀ ହିସାବରେ ସେ ତାଙ୍କ କାମ କରୁଛନ୍ତି, କିନ୍ତୁ ବହୁତ ଆଗରୁ କରିବାର ଥିଲା। ମୁଁ ଏବେ ଯାଇଥିଲି ପଦଯାତ୍ରା କରିଛି କି, ପ୍ରେସର କରୁଛି କି? ଆମେ ଆଜ୍ଞା ଯାହା କରିଛୁ, ଏବେ ଆମକୁ ଦେଖିକିରି ବିଜେପି ସେୟା କରିବାକୁ ଯାଉଛି। କିନ୍ତୁ ଆପଣ ଯାହା କରିଛନ୍ତି, ତା ରେଜଲ୍ଟଟା କ'ଣ ହେଲା? କୋଉଠି ଥିଲେ ସେମାନେ?